ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବ୍ରହ୍ମପୁରଠାରେ ପାଳିତ ହୋଇଯାଇଛି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ଆୟୋଜିତ ସଚେତନତା ସଭାରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ଭ୍ରାମ୍ୟମାଣ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଅସମାନତା ସମାପ୍ତ କରି ଏଡ୍ସ ସମାପ୍ତ କରି ମହାମାରୀକୁ ସମାପ୍ତ କରିବା ଶୀର୍ଷକ ଏହି ଅବସରରେ ଆଲୋଚନା ହୋଇଥିଲା। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର ମାଆମାନଙ୍କର ସିଫିଲିସ୍ ପରୀକ୍ଷା ନିମନ୍ତେ ମତ ପ୍ରକାଶ କରିଥିଲେ। ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ସଂସ୍ଥା ପକ୍ଷରୁ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସଚେତନତା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନମୂଳକ ପ୍ରତିଯୋଗିତା କରାଯାଉଛି। ବିବାହ କରିବା ପୂର୍ବରୁ ଏଚ୍ଆଇଭି ପରୀକ୍ଷା କରିବା ଏବଂ ପ୍ରବାସୀ ଆସିବା ପରେ ଏଚ୍ଆଇଭି ଟେଷ୍ଟ କରାଇବାକୁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଗର୍ଭବତୀ ମହିଳା ଗର୍ଭଧାରଣର 3 ମାସ ପରେ ଏଚ୍ଆଇଭି ସିଫିଲିସ୍ ପରୀକ୍ଷା କରାଇବା ପାଇଁ ଗୁରୁତ୍ୱ ଦିଆଯାଉଛି, ଯଦ୍ୱାରା ମା ଓ ଶିଶୁ ଉଭୟ ସୁରକ୍ଷିତ ରହିବେ ବୋଲି କୁହାଯାଇଛି। ଏଥିନିମନ୍ତେ ମାଗଣାରେ ପରୀକ୍ଷା କରାଯାଉଥିବା ନେଇ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଏନ୍ଏଚ୍ଏମ୍ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ୟାମସୁନ୍ଦର ତ୍ରିପାଠୀ, ଡାକ୍ତର ବିପିନ ବିହାରୀ ପାଣିଗ୍ରାହୀ, ଯକ୍ଷ୍ମା ବିଭାଗର ଅଧିକାରୀ ବିଦେଶୀ ଜେନା, ସୁଧୀରକାନ୍ତ ବେହେରା ପ୍ରମୁଖ ଯୋଗଦେଇ ନିଜ ନିଜର ମତାମତ ରଖିଥିଲେ। ଶେଷରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଯକ୍ଷ୍ମା ଓ ଏଚ୍ଆଇଭି ପାଇଁ ଉତ୍ତମ କାର୍ଯ୍ୟ କରିଥିବା ବିଦେଶୀ ଜେନାଙ୍କୁ ଜିଲ୍ଲାପାଳ ପୁରସ୍କୃତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।